ଧରିକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ଦୁଇଟା ପୁଣି ମୁହଁ କାଢ଼ିଛନ୍ତି। ମୁହଁ କାଢ଼ିଲା ପରେ ତାକୁ ପୂର୍ଣ୍ଣାଙ୍ଗ କହିଲେ ତାକୁ ଭାଙ୍ଗିକି ତାକୁ ବାହାର କରିବା, ତ ଭଙ୍ଗାଭଙ୍ଗି କଲୁ। ଭଙ୍ଗାଭଙ୍ଗି କଲା ପରେ ତ ଦେଖିଲା ବେଳକୁ ସାର୍ଟରେ ସପୋର୍ଟ ଛୁଆ, ସେ କେଉଁ ସପୋର୍ଟ ଛୁଆ ମୋତେ ଜଣାନି, ମୋତେ ଜଣାନି। ତାପରେ ସାପର ଅଣ୍ଡା ବି ଦେଖିଲା ବେଳକୁ ଖୋଳି ଖୋଳି ଗଲା ବେଳକୁ ସାପର ଅଣ୍ଡା 40-50ଟା ଖଣ୍ଡେ ସାପର ଅଣ୍ଡା ବି ବାହାରିଲା। ବାହାରିଲା ପରେ ଯାହା ହଉ ଇଏ କରିବାକୁ ପଡ଼ିବ, ସେ ଆମର କଥାଟାକୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ଯୋଗୁଁ ଆଜି ଗୋଟେ ବଡ଼ ବିପଦରୁ ମୁକ୍ତି ପାଇଲୁ। ଏହା ଗୋଟେ ଗାଢ଼ କ'ଣ ନଗଣି ବେହେରାଙ୍କ ଘରେ ବାଥରୁମ୍ରେ ସାପ ଛୁଆଟେ ସେ ଦେଖିଥିଲେ, ତାକୁ ମୋତେ ଫୋନ୍ କରିବାନି 10-20 ମିନିଟ୍ ଭିତରେ ଆସି ପହଞ୍ଚିଲି। ଦେଖିଲା ଭିତରେ ଟାଇମ୍ଟା ଉଠାଇଦେଲା ବେଳକୁ ଗୋଟାଏ ଦୁଇଟା ସାପ ତିନିଟା ଏକାଥରେ ବାହାରିଲା, ତାକୁ ଧରିକି ବାହାରି ପୁରିଲି। ତାପରେ ମୋତେ ଡାଉଟ୍ ଲାଗିଲା ଏ ନଗଦ ଛୁଆଟା ବାହାରୁଛି ମାନେ ଅଣ୍ଡା ଦିଆହେଇଛି। ତାପରେ ସେ ଲବଣୀ ଆମକୁ କହିଲି ଯେ ଟିକେ ଖୋଳାଖୋଳି କରିଲେ, ଖୋଳାଖୋଳି କରିବାରୁ ସେ ଅଣ୍ଡା ବାହାରିଲା ଗୋଟେ ଜାଗାରେ 40-50 ଟଙ୍କା ଅଣ୍ଡା। ତାପରେ ସେ ସବୁ ସାପ ଗୁଡ଼ାକ ଧରିକିରି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।